ପରିତ୍ୟକ୍ତ ଅବସ୍ଥାରେ ଅର୍ବାନ୍ ହାଟ। ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଲାଣି ଭୂତ କୋଠି। ଅର୍ବାନ୍ ହାଟର ପୁନରୁଦ୍ଧାର କେବେ? 2009 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲ ଅର୍ବାନ୍ ହାଟର ଉଦ୍ଘାଟନ କରିଥିଲେ। ପ୍ରାୟ 3.5 କୋଟି ବ୍ୟୟରେ ହାଟରେ 36ଟି ଦୋକାନ ଗୃହ ନିର୍ମାଣ ହୋଇଥିଲା। ଏଠାରେ କଳାକାରମାନେ ନିଜର ହସ୍ତଶିଳ୍ପ ଓ ହସ୍ତକଳା ସାମଗ୍ରୀ ଦୋକାନ ଖୋଲିଥିଲେ। ଏପରିକି ପର୍ଯ୍ୟଟକଙ୍କ ପାଇଁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଭୂତକୋଟି ପାଲଟିବାକୁ ବସିଲାଣି। ଇତିମଧ୍ୟରେ ରକ୍ଷଣାବେକ୍ଷଣ ଅଭାବ ଏବଂ ଫନି ମହାବାତ୍ୟାରେ ଯାହା ବି ଧ୍ୱଂସ ହୋଇଥିଲା ତାପରେ ମରାମତି ହୋଇନି। ସବୁଠୁ ବଡ଼ କଥା ହେଲା ପୋଲିସ ପ୍ରଶାସନର ସେତିକି ସିକ୍ୟୁରିଟି ଏଠିକି ନଜର ଅଭାବରୁ ନିଶାଘରଙ୍କର ଆଡ଼ା ଏଠି ଆଜ୍ଞା ପାଲଟି ଯାଇଥିଲା। ଖାଲି ସେତିକି ନୁହଁ, ମୋ ପାଖେ ଯାହା ବି ଖବର ଅଛି ଏଠି ହିରୋଇନ ଚରସ ମଧ୍ୟ କିଛି ଯୁବକ ମଧ୍ୟ ଏଠି ସେବନ କରିବାର ମଧ୍ୟ ଅତୀତରେ ଅଭିଯୋଗ ଆସିଥିଲା। ଏହିସବୁ ଦୃଷ୍ଟିକୁ ବିଚାରକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଇ ଆକୁ କେମିତି ନିରାକରଣ କରିବ ଏବଂ କିପରି ପୁନରୁଦ୍ଧାର ହୋଇ ପୁଣି ଜୀବନ୍ତ ହୋଇ ଉଠିବ ଏହି ଅର୍ବାନ୍ ହାଟ ତାହା ଆପଣମାନଙ୍କ ମାଧ୍ୟମରେ ମୋ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ। ଆଜ୍ଞା, ଲୋକକଳା ଯେଉଁ ଲୋକକଳା ଦେଖିକିରି ଯେଉଁ ପଟ୍ଟଚିତ୍ରକୁ ଦେଖିକିରି ପର୍ଯ୍ୟଟକମାନେ କିଣୁଥିଲେ ସେ ପଟ୍ଟଚିତ୍ରଟି ମନ୍ଦିରରେ ମଠରେ ଥିଲା। ଆଜି ଆଜ୍ଞା ସେ ମନ୍ଦିରରେ ପଟ୍ଟଚିତ୍ର ବି କରାଯାଉନି, କୌଣସି ମନ୍ଦିରରେ ପଟ୍ଟଚିତ୍ର ନାହିଁ। କାରିଗରମାନଙ୍କ ପ୍ରତି ପ୍ରଶାସନ ନୁହେଁ, ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ ଅଛି ବୋଲି ଆମେ ଅନୁଭବ କରୁଛୁ। କାରଣ ଆଜି କୌଣସି ପଥର କାରିଗର ପଥର ଖଣ୍ଡେ ପାଉନି, ପଥର ଖଣ୍ଡେ ନ ପାଇଲେ ସେଠି କାମଟା କରି ବିକିବ କେମିତି? ଅର୍ବାନ୍ ହାଟ ଆଜ୍ଞା ଅଲଗା ସ୍ଥାନରେ ସ୍ଥାନାନ୍ତର କରିବା ଦରକାର ଏବଂ ଯେଉଁଠିକି ପର୍ଯ୍ୟଟକମାନେ ଯିବେ ଏବଂ ଯେତେ ଶୀଘ୍ର ଉଦ୍ଧାର କରାଯିବ କାରିଗର ନିଶ୍ଚୟ ବଞ୍ଚିବେ। ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ପୁରୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ସମୁଦ୍ରର ମଜା ନେଇଥାନ୍ତି। ଏହାପରେ ଅର୍ବାନ୍ ହାଟକୁ ଯାଇ ଓଡ଼ିଶାର କଳା କାରୁକାର୍ଯ୍ୟ ଦେଖିବା ସହ କିଣିଥାନ୍ତି। ଏପରିକି ପର୍ଯ୍ୟଟକମାନେ ଆସିବା ଯୋଗୁଁ କଳାକାରମାନଙ୍କ ସାମଗ୍ରୀ ବିକ୍ରି ହୋଇଥାଏ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଲାଣି। ଆମେ ବେସିକାଲି ଚେଷ୍ଟା କରୁଛୁ କି କେମିତି ଅର୍ବାନ୍ ହାଟକୁ ଆମର ବିଚ୍ ସାଙ୍ଗରେ ଲିଙ୍କ କରିବୁ। ଆମର ଯେଉଁ ଚକ୍ରତୀର୍ଥ ରୋଡ୍ ଅଛି ତାର ଏକ୍ସପେନ୍ସନ୍ ପାଇଁ ଅଲରେଡ଼ି ଏଷ୍ଟିମେଟ୍ ତିଆରି ହୋଇଛି, ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହୋଇଯାଇଛି। ଆମର ଅର୍ବାନ୍ ହାଟକୁ ଆମେ ଚକ୍ରତୀର୍ଥ ରୋଡ୍ ସାଙ୍ଗରେ ଅର୍ ତାପରେ ଆମେ ତାକୁ ବିଚ୍ ସାଙ୍ଗରେ ଲିଙ୍କ କରିବା ପାଇଁ ପ୍ରପୋଜାଲ୍ ଅଲରେଡ଼ି ଫାଇନାଲ୍ କରିଦେଇଛୁ। ତା ସାଙ୍ଗରେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ତରଫରୁ ସେ ଅର୍ବାନ୍ ହାଟରେ ଗୋଟେ RFP ଫ୍ଲୋଟ୍ କରାଯାଉଛି, ଯାହାଫଳରେ ଲୋକମାନେ ରିଜନେବୁଲ୍ ରେଟ୍ରେ ସେ ଷ୍ଟଲ୍କୁ ନେଇକରିକି ତାଙ୍କର ଦୋକାନଟା ଖୋଲିପାରିବେ। ଅର୍ବାନ୍ ହାଟର ପୁନରୁଦ୍ଧାର କେବେ? ରକ୍ଷଣାବେକ୍ଷଣ ଅଭାବରୁ କୋଟି କୋଟି ଟଙ୍କାର ସାମଗ୍ରୀ ନଷ୍ଟ ହେବାକୁ ବସିଲାଣି। ପୁନରୁଦ୍ଧାର ବଦଳରେ ଗେଟ୍ରେ ତାଲା ପକାଇ ଚୁପ୍ ବସିପଡ଼ିଛି ପ୍ରଶାସନ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।